ଦୀପାବଳି ଆସିଲେ ଚଳଚଞ୍ଚଳ ହୋଇଉଠେ ବେଲଗୁଣ୍ଠା ବ୍ଲକର ସାରିଆପଲ୍ଲୀ ଗ୍ରାମ। ଆଲୋକର ଏହି ପର୍ବରେ ପୂର୍ବପୁରୁଷଙ୍କୁ ସମ୍ମାନ ଜଣାଇ ବଡ଼ ବଡ଼ିଆଙ୍କୁ ଡାକ ଦିଆଯାଏ, ଯେଉଁଥିରେ ପୟା ବା କାଉଁରିଆ କାଠିକୁ ବ୍ୟବହାର କରାଯାଇଥାଏ। ସେହି କାଉଁରିଆ କାଠି ଚାଷ ଭଲ ରୋଜଗାର ଦେଉଛି ଚାଷୀଙ୍କୁ। ଦୀପାବଳିର ଅନେକ ଦିନ ପୂର୍ବରୁ ଏହି ଗାଁର ପୁରୁଷ ଓ ମହିଳା ଲାଗିପଡ଼ନ୍ତି କାଠି ଯୋଗାଡ଼ ପାଇଁ। ଅଞ୍ଚଳବାସୀଙ୍କୁ ଏହି ଗୋଟିଏ ଗାଁ କାଠି ଯୋଗାଉଥିବାରୁ ଗ୍ରାମବାସୀ ଗର୍ବିତ। କିଏ ନଳିତା ବଗିଚାରେ ଗଛ କାଟୁଛି ତ କିଏ ଚୋପା ଛଡ଼ାଉଛି, ଆଉ କିଏ କାଠିକୁ ବିଡ଼ା ବାନ୍ଧୁଛି। ସମସ୍ତେ ଲାଗିପଡ଼ିଛନ୍ତି କାମରେ। ଏ ହେଉଛି ଗଞ୍ଜାମ ବେଲକୁଣ୍ଠା ବ୍ଲକ ସାରିଆପଲ୍ଲୀ ଗାଁର ଦୃଶ୍ୟ। ଏହି ଗାଁର ଏକ ଚତୁର୍ଥାଂଶ ପରିବାର ନଳିତା ଚାଷକୁ ନିଜର ବୃତ୍ତି ରୂପରେ ଆପଣେଇଛନ୍ତି। ପ୍ରଥମେ ନଳିତା ମଞ୍ଜି କିଣି ଜ୍ୟେଷ୍ଠ ମାସରେ ଚାଷ କାମ ଆରମ୍ଭ କରନ୍ତି। ପ୍ରାୟ 2 ମାସ ପରେ ନଳିତା ଗଛ ପାକଳ ହୋଇଯିବା ପରେ ତାକୁ ଜମିରୁ କାଟି ଆଣି ବିଡ଼ା କରିବା ସହିତ ପୋଖରୀ କିମ୍ବା ଗାଡ଼ିଆ ଭିତରେ ବୁଡ଼ାଇ ରଖିଦିଅନ୍ତି। ପାଖାପାଖି 15 ଦିନ ପରେ ଏହି ଗଛ ସବୁ ପାଣିରେ ଭିଜି ସାରିଥାଏ। ପରେ ତାକୁ ପାଣିରୁ ବାହାର କରି ଘରକୁ ଆଣିବା ପରେ ସେଥିରୁ ଝୋଟ ଚୋପା ଛଡ଼ାଇ ଝୋଟ ବାହାର କରିବା ସହିତ ସେଥିରୁ କାଉଁରିଆ କାଠିକୁ ଅଲଗା କରନ୍ତି। ଗାଁର ମହିଳାମାନେ ସେହି କାଠିକୁ ପ୍ରଥମେ ଶୁଖାଇବା ପରେ ବିକ୍ରି ପାଇଁ ବିଡ଼ା ବାନ୍ଧି ରଖନ୍ତି। ଅନେକ ଚାଷୀ ଏହି କାଠିକୁ ନେଇ ଗାଁ ଗାଁ ବୁଲି ବିକ୍ରି କରନ୍ତି। ଗୋଟିଏ ଦିନ କାମରେ ଲାଗୁଥିବା ଏହି କାଠି ପାଇଁ ଏହି ଚାଷ କରାଯାଉଛି। ଚଳିତ ବର୍ଷ ଅନୁକୂଳ ଜଳବାୟୁ କାରଣରୁ ଭଲ ଅମଳ ହୋଇଥିବା ବେଳେ ଅଧିକ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ଚାଷୀ। ପ୍ରତି ଓଡ଼ିଆଙ୍କ ଆଲୋକର ପର୍ବ ହେଉଛି ଦୀପାବଳି। ଗାଁଠାରୁ ସହର ସମସ୍ତଙ୍କ ଘରେ ପିଠାପଣା କରି ବଡ଼ ବଡ଼ୁଆଙ୍କୁ ତୁଳସୀ ଗଛ ସମ୍ମୁଖରେ ଡାକିଥାନ୍ତି ପରିବାର ଲୋକେ। ଏକ ସଙ୍ଗରେ କାଉଁରିଆ କାଠିକୁ ଜଳାଇ ସପରିବାର ଓ ସମ୍ପର୍କୀୟ ମିଶି ଡାକନ୍ତି, "ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଦୀପାବଳି ଆଲୋକ ଦେଖି ଆମକୁ ଆଲୋକିତ କର।" କାଉଁରିଆ କାଠିରେ ନିଆଁ ଜାଳି ଡାଙ୍ଗ ଦେଖାଯାଏ। ପୂର୍ବରୁ ଝୋଟ ପାଇଁ ନଳିତା ଚାଷ କରାଯାଉଥିଲା, ହେଲେ ଏବେ କାଉଁରିଆ କାଠି ପାଇଁ ଚାଷ କରାଯାଉଛି। କାରଣ ବଜାରରେ ବର୍ତ୍ତମାନ ପ୍ଲାଷ୍ଟିକ ସୂତା ମିଳୁଥିବାରୁ ଝୋଟର ଚାହିଦା କମିଗଲାଣି। ଝୋଟର ଆଉ ଚାହିଦା ନାହିଁ। ଏହି ଅଞ୍ଚଳର ପ୍ରାୟ 150 ଏକର ଜମିରେ ନଳିତା ଚାଷ କରାଯାଉଥିଲା। ଏବେ କିନ୍ତୁ କମ୍ ଜମିରେ ଏହି ଚାଷ କରାଯାଉଛି। ପୂର୍ବ ଭଳି ଆଉ ଆଦାୟ ହେଉନଥିବାରୁ ଅନେକ ଚାଷୀ କମ୍ ଲାଭରେ ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। କିନ୍ତୁ ଦୀପାବଳି ପାଖେଇ ଆସିଲେ ଗାଁରେ କାଉଁରିଆ କାଠି ବ୍ୟବସାୟରେ ଲାଗିପଡ଼ନ୍ତି। 15 ଦିନ ଧରି ଏହି ବ୍ୟବସାୟ ଭଲ ହୋଇଥାଏ। ସାରିଆପଲ୍ଲୀର ଚାଷୀଙ୍କ ପାଇଁ ଉପଯୁକ୍ତ ବଜାର ଏବଂ ପ୍ରୋତ୍ସାହନ ମିଳିଲେ ଭଲ ରୋଜଗାର କରିବା ସହିତ ଅଧିକ ଚାଷ କରନ୍ତେ ବୋଲି ଚାଷୀଙ୍କର ଆଶା ରହିଛି। Bureau report, news today.